ଆମ ଘରଠାରୁ କିଛି ଦୂରରେ ପାଟୁଳିପୁରା ହୋଲି ମେଳା ବସେ। ଆଜି ପାଗଟା କଅଁଳିଆ କରିଛି ଦେଖିକିରି ମାଆଙ୍କର ମେଳା ବୁଲି ଯିବାକୁ ଇଚ୍ଛା ହେଲା। ମୋତେ କହିଲେ, "ଥାଉ ଥାଉ, ସେତିକି ସଜବାଜ ହେ, ଯା ଜଲ୍ଦି ଜଲ୍ଦି ପୂଜା ସାରିଦେବୁ, ନାତିଆ ପରୀକ୍ଷା ଦେଇକି ଆସିବା ଆଗରୁ ଚାଲ ଆମେ ମେଳା ବୁଲି ଆସିବା।" ତ ଶାଶୁ ବୋହୂ ସଜବାଜ ହୋଇ ମେଳା ବୁଲି ଯିବାକୁ ବାହାରି ପଡ଼ିଲୁ। ଠିକ୍ ଏତିକି ବେଳେ ବାବୁ ଆମର କିଛି ଚାରା ଗଛ ଧରି ପହଞ୍ଚିଗଲେ। ମା ପଚାରିଲେ, "ଏସବୁ କ'ଣ କିରେ?" ତ ସେ କହିଲେ, "ଆଗକୁ ଖରା ଦିନ ଆସୁଛି, ପରିବେଶକୁ ସବୁଜ ସୁନ୍ଦର ନ କଲେ ଥଣ୍ଡା କେଉଁଠୁ ଆସିବ?" ତ ମାଙ୍କ ପଛରେ ପୁଷି ବିଲେଇଙ୍କ ଭଳି ମୁଁ ବି ମାଡ଼ି ଚାଲିଲି। पीछे पीछे हम थक जाओगे, ले लो जरा दम। ମେଳାରେ ବୁଲୁ ବୁଲୁ ଗୋଟେ ଲସି ଦୋକାନ ପାଖରେ ଅଟକି ଗଲି। ମା ମୋ ମନ କଥା ବୁଝିପାରି କହିଲେ, "ହଉ ହଉ, ତୁ ଥକି ଗଲୁଣି, ଚାଲ ଟିକେ ଲସି ପିଇବା।" ଲସି କଥା ଶୁଣି ମୋ ପାଟିରୁ ତ ଲାଳ ଗଡ଼ିଲା। ରାବିଡ଼ି ଲସି ଦିଟା ମଗେଇ ଶାଶୁ ବୋହୂ ଗ୍ରାସି ଗଲୁ। ତ ମା ପୁଣି ଆହୁରି ଦୁଇଟା ଲସି ମଗେଇଲେ। ମୁଁ କହିଲି, "ଏତେ ଲସି କ'ଣ ହବ କି?" ତ ସେ କହିଲେ, "ସେ ଦୁଇ ଜଣ ଯେ ଦୁଆର ଜଗିକି ଥିବେ, ତାଙ୍କ ପାଇଁ ନବାନି?" ସତରେ ସେ ପରା ମା ନଡ଼ିଆ ପରି, ତାଙ୍କ ଉପରଟା ବହୁତ କଠିନ, ହେଲେ ତାଙ୍କ ଭିତରଟା ପୁରା ନରମ। ଘରେ ପହଞ୍ଚି ମୋତେ କହିଲେ, "ତୁ ଆଜି ବହୁତ ପରିଶ୍ରମ କରିଛୁ, ନେ ତ ବକ୍ସିସ୍ ନେ।" ତ ମୋ ତରଫରୁ thank you ମା।